ଦୈନନ୍ଦିନ ଜୀବନରେ ଲୋକମାନଙ୍କର ବିଭିନ୍ନ ଅଭ୍ୟାସ ଏବଂ ଜୀବନଶୈଳୀ ଦେଖିବାକୁ ମିଳିଥାଏ। ତେବେ ଏସବୁ ବିଷୟରେ କିଛି ରୋଚକ ତଥ୍ୟ ଆସନ୍ତୁ ଜାଣିବା। ମାତ୍ର 2 କଦଳୀ ଖାଇବା ଦ୍ୱାରା 90 ପର୍ଯ୍ୟନ୍ତ କଡ଼ା ବ୍ୟାୟାମ କରିବା ପାଇଁ ଶକ୍ତି ମିଳିଥାଏ। ନିଜେ ପସନ୍ଦ କରୁଥିବା ଲୋକଙ୍କ ପାଖରେ ଶୋଇବା ଦ୍ୱାରା ଭଲ ନିଦ ହେବା ସହିତ ଗାଢ଼ ନିଦ ବି ହୋଇଥାଏ। ବାମ ହାତରେ କାମ କରୁଥିବା ଲୋକମାନେ ଡାହାଣ ହାତରେ କାମ କରୁଥିବା ଲୋକଙ୍କ ଠାରୁ ଖେଳରେ ଭଲ କରିଥାନ୍ତି। ମାତ୍ର 1 ପାଇଁ ହେଡ଼ଫୋନ୍ ଲଗାଇ ଶୁଣିବା ଦ୍ୱାରା କାନରେ 700 ଗୁଣା ବ୍ୟାକ୍ଟେରିଆ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କୁ ଲାଲ ରଙ୍ଗ ପସନ୍ଦ ହୋଇଥାଏ ଏବଂ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି, ସେମାନେ ଅନ୍ୟକୁ ଅଧିକ ସାହାଯ୍ୟ ସହଯୋଗ କରିବା ପାଇଁ ପସନ୍ଦ କରିଥାନ୍ତି। ଡାହାଣ ପଟ ମାଡ଼ି ଶୋଇବା ଅପେକ୍ଷା ବାମ ପଟ ମାଡ଼ି ଶୋଇବା ଦ୍ୱାରା ଅଧିକ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ଯେଉଁ ଲୋକମାନଙ୍କର ଆଖି ଅଧିକ ଗାଢ଼ ହୋଇଥାଏ, ସେମାନେ ଅନ୍ୟମାନଙ୍କ ଅପେକ୍ଷା ଖେଳରେ ଭଲ ପ୍ରଦର୍ଶନ କରିଥାନ୍ତି। ମଶା କାମୁଡ଼ିବା ଦ୍ୱାରା ଯଦି କୁଣ୍ଡାଇ ହୁଏ, ତେବେ ଚାମଚ ଉଷୁମ କରି କାମୁଡ଼ିଥିବା ସ୍ଥାନରେ ଲଗାଇଲେ କୁଣ୍ଡାଇବା ବନ୍ଦ ହୋଇଥାଏ। ମନ କଷ୍ଟ ହେଉଥିବା ସମୟରେ କିମ୍ବା ଏକୁଟିଆ ରହୁଥିବା ସମୟରେ ପଇସା ଗଣିବା ଦ୍ୱାରା ମନ କଷ୍ଟ କିଛି ମାତ୍ରାରେ ଦୂର ହୋଇଥାଏ। ମଣିଷ ଶରୀର ପାଇଁ ନିଦର ଆବଶ୍ୟକତା ବହୁତ ଅଧିକ ଥାଏ। ତେବେ 2 ପର୍ଯ୍ୟନ୍ତ ଲଗାତାର ଅନିଦ୍ରା ରହିବା ଦ୍ୱାରା ମଣିଷର ମୃତ୍ୟୁ ହୋଇପାରେ। ଯେଉଁ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆନନ୍ଦ ଅନୁଭବ କରୁଥାନ୍ତି, ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଆବଶ୍ୟକତା ମୁତାବକ ଶୋଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ତେବେ କମ୍ ଶୋଉଥିବା ଲୋକଙ୍କର ଶୀଘ୍ର ଓଜନ ବୃଦ୍ଧି ହୋଇଥାଏ। ଛିଙ୍କ ସମୟରେ ଆଖି ଖୋଲା ରଖିବା ଅସମ୍ଭବ ହୋଇଥାଏ ଏବଂ ଛିଙ୍କ ସମୟରେ ହୃତ୍ପିଣ୍ଡ 1 ବନ୍ଦ ହୋଇଯାଏ। ବାମ ହାତ ବ୍ୟବହାର କରୁଥିବା ଲୋକଙ୍କ ଅପେକ୍ଷା ଦକ୍ଷିଣ ହସ୍ତ ଅଧିକ ବ୍ୟବହାର କରୁଥିବା ଲୋକମାନେ 9 ଅଧିକ ବଞ୍ଚିଥାନ୍ତି। ବିନା ଖାଦ୍ୟରେ ମଣିଷ 1-2 ବଞ୍ଚିପାରେ, କିନ୍ତୁ ବିନା ଶୋଇକରି ମଣିଷ କେବଳ 11 ବଞ୍ଚିପାରିବ। ମଣିଷ ଶରୀରର ଗୋଟିଏ ଆଖି ମଜବୁତ ହୋଇଥାଏ ଏବଂ ଅନ୍ୟ ଆଖିଟି ତାଠାରୁ କମଜୋର ହୋଇଥାଏ। ମିଛ ସତ ଜାଣିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତେବେ ଯେତେବେଳେ ଲୋକମାନେ ମିଛ କହିଥାନ୍ତି, ସେମାନଙ୍କ ନାକ ଲାଲ ହୋଇଯାଏ। କିଛି ବି ଆକସ୍ମିକ ଦୁର୍ଘଟଣା କିମ୍ବା ଭୂମିକମ୍ପ ପ୍ରଥମେ ପଶୁ କିମ୍ବା ପକ୍ଷୀମାନେ ଜାଣିପାରିଥାନ୍ତି। କେଶ ସମସ୍ତଙ୍କ ମୁଣ୍ଡକୁ ସୁନ୍ଦର କରିଥାଏ, ତେବେ ମହିଳାମାନଙ୍କ କେଶ ପୁରୁଷଙ୍କ ଅପେକ୍ଷା ଶୀଘ୍ର ବଢ଼ିଥାଏ। ସତ କଥା ସମସ୍ତେ ଜାଣିବାକୁ ଭଲ ପାଇଥାନ୍ତି, ତେବେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ମିଛ କଥା କହିଥାନ୍ତି। ଯେଉଁ ଲୋକ ନିଜକୁ ନିଜେ କଥା ହୋଇଥାନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ ଅଧିକ ହୁସିଆର ଏବଂ ସତର୍କ ହୋଇଥାନ୍ତି। ଖୁସିରେ ରହିବା ପାଇଁ ପ୍ରାୟ ସମସ୍ତେ ପ୍ରୟାସ କରିଥାନ୍ତି, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଅଧିକାଂଶ ଖୁସିରେ ରହୁଥିବା ଲୋକମାନେ ବହୁତ କଞ୍ଜୁସ୍ ହୋଇଥାନ୍ତି।
ଏହି ଭିଡ଼ିଓଟିକୁ ଲାଇକ୍ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ।